অষ্টমী তিথি বাছিল, অষ্টম গর্ভে জন্মিল। অষ্টমী তিথি বাছিল, অষ্টম গর্ভে জন্মিল। অষ্টগোপাল তেজিল, অষ্টমলঙ্কু বথিল। হে কৃষ্ণ এতে কষ্ট কল দুষ্ট, এতে কষ্ট কল দুষ্ট, হেলে নিদূর হইব পুଣି কড়িরে কল্কি শরীর। প্রভু হইব পুଣି কড়িরে কল্কি শরীর। অষ্টমী তিথি বাছিল, অষ্টম গর্ভে জন্মিল। অষ্টমী ତିଥିର ରାତିର ଘୋର ଅନ୍ଧକାରରେ କଂସ ବନ୍ଦୀଶାଳାରେ ଜନ୍ମଗ୍ରହଣ କଲ। ଇଏ କ'ଣ ଦୁଃଖ ନୁହେଁ, ଇଏ କ'ଣ କଷ୍ଟ ନୁହେଁ? ରାତି ଅଧରେ ମଥୁରାରୁ ଗୋପକୁ ଆସିଲ ଯମୁନା ପାର ହୋଇ, ଏହା କ'ଣ କଷ୍ଟ ନୁହେଁ? ଅଷ୍ଟଗୋପାଳମାନଙ୍କ ସାଙ୍ଗରେ ଖୁସିରେ ଥିଲ, ତାଙ୍କୁ ତେଜି ପଳେଇ ଆସିଲ ମଥୁରାକୁ, ଏ କ'ଣ କଷ୍ଟ ନୁହେଁ? ପୁତନା, ଅଘା, ବକା, ଧେନୁକା, ସପଟା ସମସ୍ତଙ୍କ କବଳରୁ ଉଦ୍ଧାରିବା, ଗୋପ ବାଳକମାନଙ୍କୁ ଏବଂ ନିଜେ ଉଦ୍ଧରିବା, ଏହା କ'ଣ କଷ୍ଟ ନଥିଲା? କିନ୍ତୁ ତାହା କ'ଣ ମନ ମାରିଲା ନାହିଁ? ଠାକୁର ଆହୁରି ରଖିଦେଲ କଳି ଯୁଗରେ, କିଛି ଦୁଷ୍ଟ ରହିବେ, ସେଇ ଦୁଷ୍ଟମାନଙ୍କୁ ନିବାରଣ କରିବା ପାଇଁ ପୁଣି କଳ୍କି ଶରୀର ହେବ, ଏହା କ'ଣ ଇଚ୍ଛା ଥିଲା? କହିଲ ଗୀତା ପାର୍ଥକୁ ଯାହା, ଭାରତ ଯୁଥେ ହରି, ଭାରତ ଯୁଥେ ହରି। ଏବେ ସେ ବାଣୀ ଏ କାନେ ଶୁଣି, ସେ କାନେ ଦିଅନ୍ତି କାଢ଼ି, ସେ କାନେ ଦିଅନ୍ତି କାଢ଼ି। କୋଟିଏ ବସ୍ତ୍ର ଅର୍ପିଲ, ପାଞ୍ଚାଳି ମାନ ରଖିଲ। ଭୀମକୁ ଆଖି ଠାରିଲ, କୁରୁ ରାଜନ ମାରିଲ। ହେ କୃଷ୍ଣ ଏତେ ପରେ ବେଦୁଶାସନ ସହସ୍ର, କେବେ ନିଜେ ଖଣ୍ଡା ଧରି ହେବ ବାହାର। ପ୍ରଭୁ କେବେ ନିଜେ ଖଣ୍ଡା ଧରି ହେବ ବାହାର। ଅଷ୍ଟମୀ ତିଥି ବାଛିଲ, ଅଷ୍ଟମ ଗର୍ଭେ ଜନ୍ମିଲ। हे महाप्रभु, गीता शुणेल पार्थକୁ, କିନ୍ତୁ ସେଇ ଗୀତାକୁ ବାଣୀ ଭାବରେ ସମସ୍ତେ ଶୁଣିଲେ, କିନ୍ତୁ ଏକାନେ ଶୁଣିଲେ ସେ କାନେ ବାହାର କରିଦେଲେ। ଯେଉଁ ଅନ୍ୟାୟକୁ ସେଇ ଅନ୍ୟାୟ ଏବେ ମଧ୍ୟ ଚାଲିଛି। ଗୋଟିଏ ବସ୍ତ୍ର ଦାନ କଲ, ପାଞ୍ଚାଳିକୁ ରକ୍ଷା କଲ, କିନ୍ତୁ ଏବେ ସହସ୍ର ଦୁଃଶାସନଙ୍କ ଦ୍ୱାରା ନାରୀମାନେ ଅତ୍ୟାଚାରିତ ହେଉଛନ୍ତି। ସେ ମଦ ଯାଦବ ବଂଶ, ସ୍ୱହସ୍ତେ କଲ ଶେଷ, ସ୍ୱହସ୍ତେ କଲ ଶେଷ। ଏ ଯୁଗେ ଭାଗବତକୁ ଭୁଲି, ବରିଲେ ମଦ ଆମିଷ, ବରିଲେ ମଦ ଆମିଷ। ପାଣ୍ଡବ ସଖା ସାଜିଲ, ମହାଭାରତ ସାରିଲ। ପାପ ମୁକ୍ତ ଏ ସଂସାର, ହେବାକୁ ରୂପ ଧରିଲ। ହେ କୃଷ୍ଣ କୋଉଠି ଥିଲେ ଯେ ପୁଣି ଏତେ ଅସୁର, କେବେ କରିବ ହେ ସବୁ ମ୍ଲେଚ୍ଛ ସଂହାର। ପ୍ରଭୁ କେବେ କରିବ ହେ ସବୁ ମ୍ଲେଚ୍ଛ ସଂହାର। ଅଷ୍ଟମୀ ତିଥି ବାଛିଲ, ଅଷ୍ଟମ ଗର୍ଭେ ଜନ୍ମିଲ। ଅଷ୍ଟମୀ ତିଥି ବାଛିଲ, ଅଷ୍ଟମ ଗର୍ଭେ ଜନ୍ମିଲ। ଅଷ୍ଟଗୋପାଳ ତେଜିଲ,
ଅଷ୍ଟମଲ୍ଲଙ୍କୁ ବଥିଲ ହେ କୃଷ୍ଣ। କେତେ କଷ୍ଟ କଲ ଦୁଷ୍ଟ ହେଲେନି ଦୂର, ହୋଇବ ପୁଣି କଡ଼ିରେ କଳ୍କି ଶରୀର। ପ୍ରଭୁ ହୋଇବ ପୁଣି କଡ଼ିରେ କଳ୍କି ଶରୀର। ପ୍ରଭୁ ହୋଇବ ପୁଣି କଡ଼ିରେ କଳ୍କି ଶରୀର।